ଆରେ ଆରେ କେଉଁ ଠାକୁରଙ୍କ ପାଖରେ ଏମିତି ଚକୋଲେଟ୍ର ଭୋଗ ଲାଗେ ଯେ ମୁଁ ତ ଆଜି ପ୍ରଥମ ଥର ଦେଖିକି ଆଶ୍ଚର୍ଯ୍ୟ ହେଉଛି। ହ୍ୟାଲୋ ହ୍ୟାଲୋ, ମୁଁ ଲକି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ନା ସକାଳୁ ସକାଳୁ ଉଠୁ ଉଠୁ ନା ମୋତେ ପ୍ରବଳ ଜୋରସେ ଭୋକ ଲାଗିଲା, ସେଥିପାଇଁକି ମୁଁ ଯାଇକି ଇମିଡ଼ିଏଟଲି ବୋଉ ପାଇଁକି ଆଉ ମୋ ପାଇଁକି ପିଠା ଆଉ ସୋୟାବିନ୍ ତରକାରୀ କରିନେଇଥିଲି। ଆଉ ଏବେ ଯେହେତୁ ମୁଁ ଘରେ ରହୁଛି, ବହୁତ ଟାଇମ୍ ତ ମୋତେ ଫ୍ରି ମିଳୁଛି, ସେଥିପାଇଁକି ଆମ ଭାଉଜ କହିଲେ କି ଝିଅକୁ ଟିକେ ନେଇକି ପଢ଼େଇବା ପାଇଁକି। କିନ୍ତୁ ଏ ଚେଙ୍ଗଡ଼ ଏଠି କ'ଣ କରୁଛି ନା, ମୁଁ ତାକୁ ପଢ଼େଇବି କ'ଣ, ସିଏ ଓଲଟା ମୋତେ ଗୋଟେ ବାଡ଼ି ଧରିକି ଏଠି ପାଠ ପଢ଼ଉଛି। ଆଉ ତାପରେ ମୁଁ ଟିକେ ରେଡ଼ି ହେଇକି ଆସିଲି ରିଲ୍ସ ଫିଲ୍ସ କରିବା ପାଇଁକି କେତେ ଦିନ ପରେ, କିନ୍ତୁ ଆମର ଡଗେଶ ଭାଇ ସିଏ ପୁରା ରାସ୍ତା ମଝିରେ ଛିଡ଼ା ହେଇଯାଇଛନ୍ତି, ଟୋଟାଲି ହଟିବାର ନାହିଁ। ଆଉ ଏବେ ଯେହେତୁ ଖରାର ପ୍ରକୋପ ଟିକେ କମ୍ ଆଉ ବର୍ଷା ଫର୍ଷା ଟିକେ ଅଧିକ ଟାଇମ୍ ହେଉଛି, ସେଥିପାଇଁକି ମୋର ଟିକେ ଇଚ୍ଛା ହେଲା ବୁଲିବା ପାଇଁକି ବାହାରେ। ଆଉ ବାହାରକୁ ମାନେ ବହୁତ ଦୂର ଜାଗାକୁ ତ ଯାଇପାରିବିନି, ଔକାତ ନାହିଁ, ସେଥିପାଇଁକି ଆମର ନଈ ବନ୍ଧରେ ବନ୍ୟାକୁ ସାଙ୍ଗରେ ଧରିକି ଟିକେ ରାଉଣ୍ଡ ମାରିକି ପଳେଇ ଆସିଲି। ଆଉ ଏପଟେ ଆମ ଗାଁର କିଛି କୁନି କୁନି ପିଲାମାନେ ସ୍କୁଲ ଛୁଟି ହେଲା କି ନାହିଁ ସାଙ୍ଗେ ସାଙ୍ଗେ ବନ୍ଧ ଉପରକୁ ଆସିକି ତାଙ୍କର ଖେଳିବାରେ ପୁରା ଲାଗିଛନ୍ତି। ଆଉ ଏଇଠି ଆମ ବଡ଼ୁ ତୀର୍ଥ ସାରିକି 5 ଦିନ ପରେ ଆଜି ଘରକୁ ରିଟର୍ନ କରିଥିଲେ, ତ ସିଏ ଆଣିଥିଲେ ଭୋଗ କିଛି। ଭୋଗରେ ଥିଲା କ'ଣ ନା, ଆମେ ଯେଉଁ ଚକୋଲେଟ୍ ଖାଆନ୍ତି 25 ପଇସା ବାଲା ଖଟା ମିଠା ଚକୋଲେଟ୍, ସେଇ ଚକୋଲେଟ୍ ବି ଗୋଟେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ତାପରେ ମୋତେ ମୋ ବୋଉ କହିଲା କି ଛାତ ଉପରେ ଲୁଗାପଟା ସବୁ ପଡ଼ିଛି, ବର୍ଷା ବି ଜୋରସେ ଆସିଲାଣି, ଯାଇକି ତୋଳିକି ନେଇ ଆସ। ସେଥିପାଇଁକି ମୁଁ ଯାଇକି ଛାତ ଉପରେ ସବୁ ଲୁଗାପଟାକୁ ତୋଳିକି ସାଙ୍ଗରେ ନେଇ ଆସିଲି। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଇଥିଲା ମୋର କ'ଣ ଖାଇବା ପାଇଁକି, ସେଥିପାଇଁକି ଜଲ୍ଦି ଜଲ୍ଦିରେ କୋଉ ଜିନିଷଟା ହେଇପାରିବ ଭାବି ଭାବିକି ମୋ ମାଇଣ୍ଡକୁ ଆସିଗଲା ଇପି। ତ ସେଥିପାଇଁକି ଫାଷ୍ଟ ମୁଁ ଆସିକି ଟିକେ ଇପି ବନେଇକି ଖାଇ ନେଇଥିଲି ସନ୍ଧ୍ୟାବେଳେ। ଆଉ ଆଜି ଆମ ଚଟୁକୁ ତା ମାମା ପ୍ରବଳ ଜୋରସେ ଗାଳି ଦେଇଛନ୍ତି, ସେଥିପାଇଁକି ସେ ଛୁଆଟା ବିଚାରା ମୋ କୋଳରେ ବସିକି କାନ୍ଦୁଛି ଏଠି। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।